ସତରେ ଆପଣଙ୍କର ଗୋଇଠି ଫାଟିଛି କି? ଯଦି ହଁ, ମାତ୍ର ଆପଣ 20 ଟଙ୍କାର ଜିନିଷରେ ସମ୍ପୂର୍ଣ୍ଣ ଭଲ ହୋଇଯିବ ଆପଣଙ୍କର ଗୋଇଠିର ଫାଟ। ଆୟୁର୍ବେଦର ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି, ଯେଉଁଥିରେ ଫାଟିଥିବା ଗୋଇଠିର ଚିକିତ୍ସା ମଧ୍ୟ ଅନ୍ତର୍ଭୁକ୍ତ। ଆୟୁର୍ବେଦିକ ଡାକ୍ତରଙ୍କ ମତରେ ଶୀତ ଦିନରେ ଯଦି ଆପଣଙ୍କ ଗୋଇଠି ଫାଟୁଛି, ତେବେ ଆପଣ ମାତ୍ର 20 ଟଙ୍କାର ଉପାଦାନରେ କିପରି ଫାଟିଥିବା ଗୋଇଠିକୁ ସୁସ୍ଥ କରିପାରେ। ଯଦି ଆପଣ ମଧ୍ୟ ଶୀତ ଦିନେ ଫାଟିଥିବା ଗୋଇଠି ପାଇଁ କଷ୍ଟ ପାଉଛନ୍ତି ଏବଂ ଆପଣଙ୍କ ପୋଷାକରେ ଏହା ଲାଗି ରହୁଛି, ତେବେ ଏହି ଉପଚାରର ଲାଭ ଉଠାନ୍ତୁ। ଜଣେ ଆୟୁର୍ବେଦିକ ଡାକ୍ତର କହିଛନ୍ତି ଯେ ବଜାରରେ 20 ଟଙ୍କାରେ ମିଳୁଥିବା 4 ବୁନ୍ଦା ଅମୃତଧାରା କିମ୍ବା ଅଧା ଚାମଚ ଫ୍ରୋଜେନ୍ ଅମୃତଧାରାକୁ ଅଳ୍ପ ଭେସଲିନ୍ ଜେଲି ସହିତ ମିଶାଇ ଆପଣଙ୍କ ଗୋଇଠିରେ ଲଗାଇଲେ ଫାଟିଥିବା ଗୋଇଠି ଭଲ ହୋଇଯିବ। ପ୍ରତିଦିନ ଏହିପରି ଭାବରେ ଅମୃତଧାରା ଲଗାଇଲେ ଗୋଇଠି ଫାଟିବା ବନ୍ଦ ହେବ। ତେବେ ଅମୃତଧାରା ହେଉଛି ପୁଦିନା ସାର, କର୍ପୂର ଏବଂ ଜୁଆଣିରୁ ତିଆରି ଏକ ପ୍ରାକୃତିକ ଔଷଧ ଏବଂ ଏହା ବଜାରରେ ସହଜରେ ଉପଲବ୍ଧ। ଏହା ନଡ଼ିଆ ତେଲ ପରି ଦେଖାଯାଏ। ଏହାର ଆଣ୍ଟିସେପ୍ଟିକ୍ ଗୁଣ ଫାଟିଥିବା ଗୋଇଠିକୁ ରୋକିଥାଏ ଏବଂ ଫାଟିଥିବା ଗୋଇଠିକୁ ସୁସ୍ଥ କରିବାରେ ଏହା ସାହାଯ୍ୟ ମଧ୍ୟ କରେ। 2ଟି ମୁଖ୍ୟ ଭିଟାମିନ୍ ଅଭାବ ଯୋଗୁଁ ଗୋଇଠି ଫାଟିପାରେ। ଭିଟାମିନ୍ ସି ଏବଂ ଭିଟାମିନ୍ B3 କିମ୍ବା ନିଆସିନ୍ର ଅଭାବ ଯୋଗୁଁ ଗୋଇଠି ଫାଟିପାରେ। ଏହି 2ଟି ଭିଟାମିନ୍ ଚର୍ମ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଅଭାବରେ ଚର୍ମ ଫାଟିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।